ମିଷ୍ଟର ରାଜ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସ ଉପରେ ଗୋଟିଏ ସୁନ୍ଦର ଭାଷଣ ରଖିଛୁ। ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ଗୁରୁଜନ ସମୂହ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟ ଭରା ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ କ୍ଷମା ଦେବେ। ଏକତାର ଘୋର ଅଭାବରୁ ଦୁର୍ବଳତାର ସୁଯୋଗ ନେଇ ଇଂରେଜମାନେ ଆମ ଦେଶକୁ ଅନେକ ବର୍ଷ ଶାସନ କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା ପିଇବା, ବସିବା ଉଠିବାରେ ଆମର ସ୍ୱାଧୀନତା ନଥିଲା। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅନୁମତି ଦିଆଯାଇ ନଥିଲା। କୃଷକମାନଙ୍କ ଉପରେ ଚଢ଼ା ଦରରେ କର ଲଦି ଦିଆଯାଉଥିଲା। ସେମାନେ ବହୁତ କଠିନ ପରିଶ୍ରମ କରୁଥିଲେ ଏବଂ ବହୁତ କମ୍ ମଜୁରୀ ପାଉଥିଲେ। ବ୍ରିଟିଶମାନେ ଭାରତୀୟମାନଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ। ଭାରତରୁ ସମସ୍ତ ଜିନିଷପତ୍ର ବୋହି ନେଇ ନିଜ ଦେଶରେ ବିକ୍ରି କରୁଥିଲେ। ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଆଜିର ଦିନ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ବ୍ରିଟିଶ ଶାସନଙ୍କ କବଳରୁ ମୁକ୍ତ ହୋଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ହର୍ଷ, ଉଲ୍ଲାସ ଓ ସମ୍ମାନର ସହିତ ପାଳନ କରିଥାଉ। ଯେଉଁ ଅମର ଆତ୍ମାମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ମୋର ଶତ ଶତ ନମସ୍କାର। ଭଗତ ସିଂ, ଜୟୀ ରାଜଗୁରୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଚନ୍ଦ୍ରଶେଖର ଆଜାଦ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଏହି ବୀର ପ୍ରସବିନୀ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ନିଜ ଜୀବନକୁ ବଳିଦାନ ଦେଇ ଆମ୍ଭମାନଙ୍କ ପାଇଁ ସ୍ୱାଧୀନତା ଆଣି ଦେଇଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଠାରୁ ଆରମ୍ଭ କରି ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ସ୍ୱାଧୀନତା ପ୍ରାପ୍ତି ହୋଇଛି। ଏହି ସ୍ୱାଧୀନତା ପାଇଁ ଲୋକମାନ୍ୟ ତିଳକ "ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର" ସ୍ଲୋଗାନ ଦେଇଥିଲେ। ଭଗତ ସିଂ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ।" ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇଉଠିଲା। "କୁଟି ଖାଅ, କାଟି ପିନ୍ଧ" ସ୍ଲୋଗାନ ସାରା ଦେଶରେ ପ୍ରତିଧ୍ୱନିତ ହେଲା। ଯଦି କାହାକୁ ସ୍ୱାଧୀନତା ସଂଗ୍ରାମର ପ୍ରକୃତ ହିରୋ କହିବା, ତେବେ ସେ ଆଉ କେହି ନୁହନ୍ତି, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ସ୍ଲୋଗାନ ଦେଇଥିବା ଆମ୍ଭମାନଙ୍କର ଏହି ଓଡ଼ିଶା ମାଟିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜଣେ ଏମିତି ଯୁବ ଭାରତୀୟ ଥିଲେ, ଯିଏକି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପରେ ନିଜର ଉଜ୍ଜ୍ୱଳ ଭବିଷ୍ୟତକୁ ତ୍ୟାଗ କରି ଦେଶର ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ଏକ ସଂଗଠନ ଗଠନ କରିଥିଲେ। ଆଜିର ଯୁବ ସମାଜ ପାଇଁ ସେ ହେଉଛନ୍ତି ଏକ ପ୍ରେରଣାର ଉତ୍ସ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12 ଘଟିକା ସମୟରେ, ଯେତେବେଳେ ସମଗ୍ର ବିଶ୍ୱ ଶୋଇ ରହିଥିଲା, ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେହିଦିନଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରିଆସୁଛୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ। ସ୍ୱାଧୀନ ଭାରତକୁ ଦେଖୁ ଦେଖୁ 77 ବର୍ଷ ବିତିଗଲାଣି। ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। 75 ବର୍ଷ ସ୍ୱାଧୀନ ଭାରତ ପୂର୍ତ୍ତି ଉପଲକ୍ଷେ ଆମେ ଭାରତ କା ଅମୃତ ମହୋତ୍ସବ, ହର ଘର ତିରଙ୍ଗା ଭଳି କାର୍ଯ୍ୟକ୍ରମ ହସ ଆଉ ଉଲ୍ଲାସର ସହ ପାଳନ କରିସାରିଛୁ। କିନ୍ତୁ ମନରେ ପ୍ରଶ୍ନ ଆସିଥାଏ, ସତରେ କ'ଣ ଆମେ ଶତ ପ୍ରତିଶତ ସ୍ୱାଧୀନତା ପାଇଛୁ? ସ୍ୱାଧୀନତା ମାନେ କେବଳ ଇଂରେଜ ସରକାରଙ୍କ ଠାରୁ ଦେଶର ଶାସନ ଭାର ଗ୍ରହଣ କରିବା ନୁହେଁ। ସ୍ୱାଧୀନତାର ଅର୍ଥ ସ୍ୱାଧୀନ ଭାବରେ ବଞ୍ଚିବା। ବର୍ତ୍ତମାନ କିନ୍ତୁ ଆମେ ଦେଶର ସ୍ୱାର୍ଥ ପରିବର୍ତ୍ତେ ଆମେ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛୁ। ଆଜି ବି ଆମେ ନିଜର ସ୍ୱାର୍ଥକୁ ହାସଲ କରିବାକୁ ଯାଇ ଆମେ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଛାଉନାହୁଁ। ଆଜି ବି ଆମ ଦେଶରେ ଶିଶୁ ଓ ନାରୀ ଅସୁରକ୍ଷିତ। ତେବେ ଆମେ କିପରି କହିପାରିବା ଯେ ଆମେ ସ୍ୱାଧୀନ? ପୂର୍ଣ୍ଣମାତ୍ରାରେ ସ୍ୱାଧୀନତା ପାଇବାକୁ ହେଲେ ଆମ ଦେଶର ଯୁବଶକ୍ତିକୁ ଆଗେଇ ଆସିବାକୁ ପଡ଼ିବ। ଜାତୀୟ ଧର୍ମ ଭେଦଭାବକୁ ତ୍ୟାଗ କରି ଆମ ଦେଶର ବଡ଼ ଶତ୍ରୁ ଆତଙ୍କବାଦ ଏବଂ ଭ୍ରଷ୍ଟାଚାର ବିରୋଧୀ ସଂଗ୍ରାମ କରିବାକୁ ପଡ଼ିବ। ନାରୀଶକ୍ତିକୁ ସମ୍ମାନ ଦେବାକୁ ହେବ। ଆସନ୍ତୁ ସମସ୍ତେ ଭାରତର ସଚେତନ ନାଗରିକ ହିସାବରେ ଶପଥ ନେବା ଯେ ଏହି ଭାରତବର୍ଷକୁ ସ୍ୱଚ୍ଛ ରଖିବା, ଆମ ଦେଶର ଆଇନ କାନୁନ ମାନି ଚଳିବା, ଆମ ଦେଶ ପାଇଁ ଯୋଗ୍ୟ ବିବେଚିତ ନେତାମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିବା। ଦେଶର ପ୍ରଗତି ପାଇଁ ଅନେକ ଭଲ ଭଲ ପଦକ୍ଷେପ ନେବା। ଶିକ୍ଷା, ଗରିବ, ସ୍ୱାସ୍ଥ୍ୟ, ଖାଦ୍ୟ, ପ୍ରଗତି ବିଭିନ୍ନ ଦିଗରେ ବିକାଶ ପାଇଁ ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା। ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ଏବଂ ଆମ ଦେଶକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ବନ୍ଦେ ମାତରମ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।